ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ। ମୋର ବିଷୟ ହେଉଛି ସେବା। ସେବା କହିଲେ ଉପକାରିତାକୁ ବୁଝାଏ, ଯେଉଁ ଉପକାରିତା ଅନ୍ୟର ମଙ୍ଗଳ କାମନା କରିଥାଏ। ସେବା ବିନା ମନୁଷ୍ୟର ମନୁଷ୍ୟତା ମୂଲ୍ୟବିହୀନ ଅଟେ। ମନୁଷ୍ୟ ଜନ୍ମ ପାଇଛ ତେବେ ହିଁ ତ ସେବାକୁ ମୂଳମନ୍ତ୍ର କରି ବଞ୍ଚିବା ଉଚିତ ବୋଲି ଭାବିନେବା। ସେବା କହିଲେ ଗରିବର ସେବା, ଧନୀର ସେବା, ପଶୁପକ୍ଷୀର ସେବା ସହିତ ପ୍ରକୃତିର ସେବା କରି ତୋଳିବା। ଗରିବର ସେବା କହିଲେ ସମସ୍ତେ ଜାଣନ୍ତି, ହେଲେ ପ୍ରଶ୍ନ ଉଠେ ଯେ ଧନୀର ପୁଣି କି ସେବା? ଧନୀମାନେ କ'ଣ ତାଙ୍କ ପାଇଁ ସେବା ନାହିଁ? ଧନୀମାନେ ନିଜକୁ ସବଳ ମନେ କରୁଥିଲେ ହେଁ ବିପଦ ଆପଦ ସମୟରେ ଯେଉଁ ସାହାଯ୍ୟ ପାଉଛନ୍ତି, ତାହା ହିଁ ତ ସେବା ଅଟେ। ପଶୁପକ୍ଷୀଙ୍କ ପାଇଁ ଆମର ସେବା କାର୍ଯ୍ୟ ବହୁତ ଅଛି, ଯାହା ପ୍ରକୃତି ସହିତ ଜଡ଼ିତ। ଜଙ୍ଗଲ, ପାଣି, ପବନ ଆଦିକୁ ଶୁଦ୍ଧତାରେ ବଞ୍ଚାଇବା ହିଁ ତ ସେବା ଅଟେ। ଜଙ୍ଗଲକୁ ନ କାଟିବାର ବାର୍ତ୍ତା ହିଁ ତ ତାହା ପାଇଁ ଏକ ସେବା। ଶେଷରେ ସେବା ହିଁ ଧର୍ମ, ଧର୍ମ ହିଁ ପ୍ରାଣ। ଯେଉଁ ପ୍ରାଣରେ ହିଁ ସେବା ଲିପ୍ତ ରହିଥାଏ, ସେ ପ୍ରଭୁଙ୍କ ହୃଦୟରେ ସ୍ଥାନ ପାଇଥାଏ। ଜନସାଧାରଣଙ୍କର ଚାଲିଚଳନ ଏବଂ କ୍ରିୟାକଳାପ କେବଳ ନିଜ ଭିତରେ ସୀମିତ ଥାଏ। ସାଧାରଣ ବ୍ୟକ୍ତି ନିଜ ସୁଖ ଏବଂ ହିତ ଦେଖିବାକୁ ପର୍ଯ୍ୟାପ୍ତ ବୋଲି ଭାବେ। ସେ ଚିନ୍ତା କରେ ଯେ ନିଜ ପାଇଁ ପ୍ରଚୁର ସୁଖ ସୁବିଧା ମିଳିଯାଉ, ନିଜ ପାଇଁ ସୁଖଦାୟକ ପରିସ୍ଥିତି ଉତ୍ପନ୍ନ ହେଉ, ସେତିକି ତା ପାଇଁ ଯଥେଷ୍ଟ, ଅନ୍ୟମାନେ ଯେପରି ଅବସ୍ଥାରେ ରହନ୍ତୁ ନା କାହିଁକି। ଏହାର ନାମ ସ୍ୱାର୍ଥପରତା। ସେବାରୁ ସ୍ୱାର୍ଥପରତା ସୃଷ୍ଟି ହୋଇଥାଏ। ଯଦି ଆମେ ସ୍ୱାର୍ଥପରତାକୁ ନିଜ ହୃଦୟରୁ ଫୋପାଡ଼ି ଦେବା, ତାହେଲେ ଜୀବନଟା ଏକ ସେବା ନୁହେଁ ତ ଆଉ କ'ଣ? ଜୟ ଜଗନ୍ନାଥ।